ଜୟ ଜଗନ୍ନାଥ। ପ୍ରାୟ ଡାଲି ସବୁଦିନ ସମସ୍ତଙ୍କ ଘରେ ହେଉଥିବ, କିନ୍ତୁ ଆମେ ଆଜି ଢାବା ଷ୍ଟାଇଲରେ ଡାଲ ଫ୍ରାଏ ବନେଇବା, ସେ ପୁଣି ମାତ୍ର 30 ମିନିଟରେ। Welcome to ନଣନ୍ଦ ଭାଉଜ କିଚେନ୍। ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେସିପିଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ପ୍ରେସର କୁକରରେ 100 ଗ୍ରାମ ଚଣା ଡାଲି, 50 ଗ୍ରାମ ମସୁର ଡାଲି ନେଇଯାଇଛି। ମସୁର ଡାଲି ଆଡ଼୍ କରିବା ଦ୍ୱାରା ଡାଲ ଫ୍ରାଏଟି ବହଳିଆ ହେବ। ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚାରି ଫାଳ କରି କାଟି ନେଇଯାଇଛି। ଟମାଟୋ ବେଶୀ ପାଚିଲା ଦେଖି ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦୁଇ ଫାଳ କରି ନେଇଯାଇଛି। ଆଉ ଛଅଟି ରସୁଣ ପାଖୁଡ଼ା ନେଇଯାଇଛି। କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ରେ ଏତିକି ନେଇଯାଇଛି। ଏହା ଡାଲ ଫ୍ରାଏକୁ ଖୁବ୍ ଟେଷ୍ଟି କରିବ। ଆଉ ଦୁଇଟି କଞ୍ଚା ଲଙ୍କା ନେଇଯାଇଛି। ଚାଲନ୍ତୁ, ସେଥିରେ ପାଣି ମିଶାଇବା। ନର୍ମାଲ ଡାଲି ଅପେକ୍ଷା ଏଥିରେ ପାଣି ଟିକେ ଅଧିକ ମିଶାଇବା। ମୁଁ ଏତିକି ପାଣି ମିଶାଇଛି। ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଉ ଶେଷରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କଲା ପରେ ତାକୁ ମିକ୍ସ କରିଦେବା। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଚାରିରୁ ପାଞ୍ଚଟା ସିଟି ମାରିବାକୁ ଛାଡ଼ିଦେବା। ପାଞ୍ଚଟା ସିଟି ପରେ ଦେଖନ୍ତୁ, ଡାଲିର କଲର୍ କେମିତି ଦେଖାଯାଉଛି। ଡାଲି ଏମିତି ଗୋଟା ଗୋଟା ରହିବା ଦରକାର। ଚାଲନ୍ତୁ, ଡାଲ ଫ୍ରାଏକୁ ଛୁଙ୍କ ଲଗାଇବା। ମୁଁ ଗୋଟେ ଛୁଙ୍କ ଦିଆ ପାତ୍ର ନେଇଯାଇଛି। ଟିକେ ଗରମ ହେଲା ପରେ ସେଥିରେ 3 ଚାମଚ ଦେଶୀ ଘିଅ ନେଇଗଲି। ସେଥିରେ ଗୋଟା ଜିରା 2 ଚାମଚ ଓ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିଦେଲି। କିଛି ସମୟ ମିକ୍ସ କଲା ପରେ ପାଞ୍ଚ ଛଅ ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟି ସେଥିରେ ଆଡ଼୍ କଲି। ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ଆଉ ଶେଷରେ ଗୋଟେ ଚାମଚ ହେଙ୍ଗୁ ପାଉଡ଼ର ଆଡ଼୍ କରିବା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ହେଙ୍ଗୁ ପାଉଡ଼ର ହିଁ ଡାଲ ଫ୍ରାଏକୁ ବହୁତ ଟେଷ୍ଟି କରିବ। ତାପରେ ଏହାକୁ ପ୍ରେସର କୁକରରେ ଆଡ଼୍ କରିଦେଇ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମ ରେସିପିଟି ରେଡ଼ି ହୋଇଯାଇଛି। ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି ଓ ସେଥିରେ କଟା ଯାଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଡାଲ ଫ୍ରାଏର ଲୁକ୍ ଜବରଦସ୍ତ ହୋଇଛି। ଭାତ ସହ ଖାଆନ୍ତୁ ଏ ଢାବା ଷ୍ଟାଇଲର ଡାଲ ଫ୍ରାଏକୁ। ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ସେୟାର କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଏବଂ ୟୁନିକ୍ ରେସିପିରେ। ଜୟ ଜଗନ୍ନାଥ।